ରାଣୀ ମହୁମାଛି ଘରକୁ ଗରାଖ ଡାକି ଟେକି ଦଉଥିଲା ବୋତଲ, ଆଉ ଯାହାକୁ ପିଇବାକୁ ପାଟି ଟେକି ଆ କରି ଅନେଇ ବସିଥିଲେ ଗାଁ ଲୋକ। ସେହି ମହୁମାଛିକୁ ଧରିବା ପାଇଁ ଚାତକ ପରି ଅନେଇ ବସିଥିଲେ ପୋଲିସ ବାବୁ। ଖବର ପାଇଲେ ଆଉ ଏକାଥରେ ଘରେ ଝାମ୍ପି ପକାଇଲେ। ଘରେ ବସି ଚୋରା ମଦର ସାମ୍ରାଜ୍ୟ ଚଳାଉଥିଲେ ଉମାରାଣୀ, ଆଉ ଖବର ପାଇ ସିଧା ଝାମ୍ପି ପଡ଼ିଲେ ଅବକାରୀ ବିଭାଗ ଅଧିକାରୀ। ଏକାବେଳେ ଏତେ ମଦ ବୋତଲ ଦେଖି ଅବକାରୀଙ୍କ ଉଡ଼ିଗଲା ହସ। ହଁ ଦର୍ଶକ ବନ୍ଧୁ, ମିଶନ ଶକ୍ତିର ସିଆର୍ପି ପଦବୀରେ ରହି ଗାଁରେ ସିଆର୍ପି ମହିଳାଙ୍କୁ ଡରାଇ ଧମକାଇ ଗାଁରେ ଚଳାଉଥିଲେ ଚୋରା ମଦର ବେପାର। ଦିନେ କି ମାସେ ନୁହଁ ଆଜ୍ଞା, ବର୍ଷ ବର୍ଷ ଧରି ନିର୍ଭୟରେ ଘରେ ମଦ ବୋତଲ ରଖି କରୁଥିଲା ଖୁଲାଖୁଲା ମଦ ବେପାର। ନା ଉମାରାଣୀଙ୍କ କାହାକୁ ଅଛି ଡର, ନା ଅଛି ଭୟ। ବିଭାଗକୁ ଯେମିତି ମିଛାଳରେ କାନିରେ ଘୋଡ଼ାଇ ଶୁଆଇ ଦେଇଥିଲା, ଏହିପରି କିଛି କଥା ସାମ୍ନାକୁ ଆସୁଛି। ଯେଉଁ ଘଟଣାଟି ହେଉଛି ରାଜନଗର ବ୍ଲକ ଅନ୍ତର୍ଗତ କୃଷ୍ଣନଗର ପଞ୍ଚାୟତ ତାଳଚୁଆ ମେରାଇନ ଥାନା ଅନ୍ତର୍ଗତ କାର୍ତ୍ତିକ ମଣ୍ଡଳଙ୍କ ସ୍ତ୍ରୀ ଉମାରାଣୀ ମଣ୍ଡଳ, ଯିଏକି ଜଣେ ମିଶନ ଶକ୍ତିର ସିଆର୍ପି ପଦବୀରେ ରହି ମଧ୍ୟ ଗାଁରେ ଚୋରା ମଦ ବିକ୍ରି କରି ମଦୁଆ ପରିବେଶ ସୃଷ୍ଟି କରିବା ସହିତ ଛୋଟ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜର ମୋହରେ ପକାଇ ବେପାର କରୁଥିଲା, ଯଦ୍ୱାରା ଅନେକ ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବା ସହ ଅସ୍ୱସ୍ତିକର ପରିବେଶ ଗାଁରେ ସୃଷ୍ଟି ହୋଇଥିଲା। ଏହାକୁ ନେଇ ବାରମ୍ବାର ପୋଲିସ ଓ ଅବକାରୀ ବିଭାଗରେ ଅଭିଯୋଗ କରୁଥିଲେ ସୁଦ୍ଧା କୌଣସି ସଫଳ ହୋଇନଥିଲା। କାରଣ ଏହି ସୁନ୍ଦରୀ ମହୁମାଛି ପାଖରେ ଏତେ ମହୁଥିଲା ଯେ ତାକୁ ସମସ୍ତଙ୍କୁ ଦେଇ ଚୁପ୍ କରାଇ ଦେଉଥିଲା। ହେଲେ ଆଜି ସକାଳୁ ଅବକାରୀ ବିଭାଗର କେନ୍ଦ୍ରପଡ଼ା ଓ ପଟାମୁଣ୍ଡେଇ ଦୁଇଟି ଟିମ୍ ଭୋର 5ଟା ସମୟରେ କାର୍ତ୍ତିକ ମଣ୍ଡଳଙ୍କ ଘରେ ଚଢ଼ାଉ କରିଥିଲେ, ହେଲେ କିଛି ଜିନିଷ ନ ପାଇବାରୁ ଅସଫଳ ହୋଇ ସେଠାରୁ ଫେରିଯାଇଥିଲେ। କିନ୍ତୁ ଫେରିବାର କିଛି ସମୟ ଭିତରେ ହିଁ ଅବକାରୀ ବିଭାଗକୁ ଖୋଲା ଚ୍ୟାଲେଞ୍ଜ ଦେଇ କାର୍ତ୍ତିକଙ୍କ ସ୍ତ୍ରୀ ଉମାରାଣୀ ପୁଣି ଥରେ ମଦ ବିକ୍ରି କରିଥିଲେ। ଫଳରେ ଖବର ପାଇ ଅବକାରୀ ବିଭାଗ ଟିମ୍ ପୁଣି ଥରେ ଫେରିଆସି ସଙ୍ଗେ ସଙ୍ଗେ 2-3 ଘଣ୍ଟା ରେସ୍କ୍ୟୁ କରି ବିପୁଳ ପରିମାଣରେ ଚୋରା ମଦ ସହ କାର୍ତ୍ତିକ ମଣ୍ଡଳକୁ ଜବତ କରିଥିଲେ। କିନ୍ତୁ ଅବକାରୀ ବିଭାଗ ଆଖିରେ ଧୂଳି ଦେଇ ଚମ୍ପଟ ମାରି ଉଡ଼ିଯାଇଥିଲେ ରାଣୀ ମହୁମାଛି। ଅନ୍ୟପଟେ ଗାଁ ଲୋକମାନେ ମିଶନ ଶକ୍ତିର ଉପରିସ୍ଥ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି ଯେ ମିଶନ ଶକ୍ତିର ଧୈର୍ଯ୍ୟ ଉଡ଼ାଇ ନିଜ କ୍ଷମତାର ଅପବ୍ୟବହାର କରି ଚୋରା ମଦ ବିକି ମଦୁଆ ପରିବେଶ ସୃଷ୍ଟି କରୁଥିବା ସିଆର୍ପିଙ୍କୁ ସଠିକ୍ ତଦନ୍ତ କରି ଚାକିରିରୁ ବାହାର କରାଯାଉ ବୋଲି ଗାଁ ଲୋକ ଦାବି କରିଛନ୍ତି। ସୁଶୀଲ କୁମାର ମଣ୍ଡଳ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ, କୃଷ୍ଣନଗର UGP ସ୍କୁଲ। ମୁଁ ଶିକ୍ଷକ ହିସାବରେ ଏଇ କଥା କହିବି ଯେ ମୋର ବହୁତ ଦିନର ପ୍ରୟାସ ଥିଲା, ଯେହେତୁ ମୁଁ ସରକାରୀ ଚାକିରିଆ ସେତେ ସ୍ୱର ଉତ୍ତୋଳନ କରିପାରିନଥିଲି, ଏବେ କାହିଁକି ମୁଁ ରିଟାୟାର୍ଡ଼ ହେଲା ପରେ ମୁଁ ତାଙ୍କୁ ନିଶ୍ଚିତ ଭାବେ କିଭଳି ଭାବରେ ଆମ ଅଞ୍ଚଳରୁ ଯେଉଁଭଳି ଭାବରେ ବ୍ୟାପକ ଭାବରେ ମଦ ବିକ୍ରି ଚାଲିଛି, ମାନେ ଚୋରା ମଦ ଯାହାକୁ କୁହାଯାଏ, ସେ ମଦ ବିକ୍ରିଟା ବନ୍ଦ ହେବା ଦରକାର। ମୁଁ ସରକାରଙ୍କ ପାଖରେ ଏତିକି ଅନୁରୋଧ ରଖିବି ଯେ ଯେଉଁ ଛୋଟ ଛୋଟ ପିଲା ଆଜି ପ୍ରତ୍ୟେକ ଘରେ ଆପଣ ଦେଖିବେ ମଦୁଆ ସୃଷ୍ଟି ହେଉଛି ଏବଂ ପରିବାର ମଧ୍ୟ ଧ୍ୱଂସ ହେଉଛି, ପରିବାର କଳହ ବିଭିନ୍ନ ପ୍ରକାର ଗଣ୍ଡଗୋଳ ସେ ମଦରୁ ହିଁ ଆସୁଛି। ତେଣୁ ଇଭିନ୍ କି ଛୋଟ ଛୋଟ ପିଲା ମଧ୍ୟ ଆଡିକ୍ଟେଡ୍ ହେଇଯାଉଛି ସେ ମଦରେ, ମାନେ କେଉଁଠି ଗୋଟେ ଶିଶି ପଡ଼ିଲେ ତା ଦେହରୁ ପିଇକି ଟିକେ ଟିକେ ନିଶାସକ୍ତ ହେଇକି ସେ ପରବର୍ତ୍ତୀ ପର୍ଯ୍ୟାୟରେ ସେ କ'ଣ ହେଉଛି ଗୋଟେ ମାନେ ମାନେ ମଦୁଆ ଭାବରେ ପରିଣତ ହେଉଛି। ତେଣୁ ଏଇଭଳି ଭାବରେ ଯଦି ଆମ ଗ୍ରାମାଞ୍ଚଳ ମାନଙ୍କରେ ଛୋଟ ମାନେ ଅନୁନ୍ନତ ଗ୍ରାମାଞ୍ଚଳ ମାନଙ୍କରେ ଯଦି ଏଇଭଳି ମଦ ପ୍ରୋତ୍ସାହନ ଦିଆଯାଏ ତାହେଲେ ଏଠି ଆମର ସମାଜ ସୃଷ୍ଟି ହେବ କେମିତି? ଆମେ ତ ଛୋଟ ପାଖରୁ ମାନେ ବିପଦଟାକୁ ଟାଣି ଆଣୁଛୁ। ପୋଲିସ ଏଠି କରୁଛି କ'ଣ? ପୋଲିସର ସେତେଟା କାହିଁ ମୁଁ ଲକ୍ଷ୍ୟ କରିପାରୁନି, କାହିଁ ପୋଲିସ ଧରୁଛନ୍ତି? ଆମେ କହିଲେ ପୋଲିସ ଧରୁଛନ୍ତି, ପୋଲିସ ଧରିଲା ପରେ ମଧ୍ୟ ସେ କ'ଣ 2 ଦିନରେ ପଳେଇ ଆସୁଛି, ବାଟରୁ ପଳେଇ ଆସୁଛି, ଏମିତି ପର୍ଯ୍ୟାୟରେ ତାଙ୍କର ମାନେ ଆଟିଚ୍ୟୁଡ଼ଟା ଆମେ ତ ଏବେ ତ ସରକାରଙ୍କର ମଧ୍ୟ ମୁଁ ତ ଶୁଣିବାକୁ ନ୍ୟୁଜ୍ ଦେଖୁଛି ଯେ ସରକାର ମଧ୍ୟ ବିଭିନ୍ନ ପ୍ରକାର ନିଶା ମୁକ୍ତ କରିବା ପାଇଁ ବିଭିନ୍ନ ଜିଲ୍ଲାକୁ ଆଲର୍ଟ କରିଛନ୍ତି ପଇସା ଆୱାରନେସ୍ କରିବା ପାଇଁ। ତେଣୁ ଆପଣଙ୍କ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଆପଣମାନଙ୍କୁ ସୂଚାଇ ଦେବା ପାଇଁ ଚାହେଁ, ଯଦି ସରକାରଙ୍କର କିଛି କିଛି ଅନୁଦାନ ଆସେ ଆୱାରନେସ୍ କରିବା ପାଇଁ ତାହେଲେ ନିଶ୍ଚିତ ଭାବେ ଆମେ ଆୱାରନେସ୍ କରି ଏ ଅଞ୍ଚଳରୁ ମଦମୁକ୍ତ କରିପାରିବୁ। ଆଜ୍ଞା, ମୋ ପଛରେ ରହି ମଲିସା, ଆମ ଘରଟା କନ୍ନନଗର କୃଷ୍ଣନଗର ପଞ୍ଚାୟତ। ଶୁଣନ୍ତୁ, ଆମର ପଞ୍ଚାୟତରେ ବାଘୁଆ
আজ দীর্ঘ 10-12 বর্ষ একরে উমারানী মণ্ডল ও তাঙ্ক স্বামী কার্তিক মণ্ডল মদ ব্যবহার করছন্তি। আমি বারংবার আমার যে অবকারী বিভাগ এবং তার থানাকু কইলা মধ্যে এপর্যন্ত ধরা হয়ে নথিলা। এবে কেমিতি সূত্রে সে জানিপারি আজি আসি সকালে রেড করলে মদ পাই নথিলে, পুনি দ্বিতীয় থর রেড কলা পরে সেমানে মদ পাইছন্তি। পাইলা পরে যে উমারানী মণ্ডল জনে সরকারি কর্মচারী গোটে সিআরপি অছন্তি, সে কেমিতি মদ বিকুচন্তি, তেণু তাকে ন নেই তাকে স্বামীকে নেছেন, কোণ পাই তার স্ত্রীকে ন নলে আমি জানিপারবুনি। আমার নিহাতি দাবি যে উমারানী মণ্ডল জন সিআরপি থাই কাহি এমনি মদ ব্যাপার করছেন, তেমন আমার দাবি তাঁর উপরস্থ অধিকারী অনেক সিআরপির সে সরজামি তদন্ত করে উমারানী মণ্ডলকে চাকরি বরখাস্ত কলে আমি চিরপ্রকৃত। মু নরেশ কুমার পণ্ডা, ওআইসি বর্তমান পটামুন্ডে এক্সাইজ। বহুত দিন হল তো তারপরে নজর লা, তারপরে কমপ্লেন আসবার আজ তারপরে আমি সন্ধান নেলু যে সে মদ ব্যাপার করুচি। আজি আসি সকালে তাকে রেড কলারে তা ঘর পছপটু লিকর সিজাইছে, তাঙ্কর না হেলা মণ্ডল। তার বাড়ি পছপটে সে তার পোখরী পোখরী বহুত সারা রাখিছি, পাখাপাখি বহুত সময়। আমি তো এটি 2 ঘন্টা পাখাপাখি গেলাণি, তাকে বর্তমানে এনে কোর্ট ফরওয়ার্ড করা যাব, যাহা কোর্ট নিষ্পত্তি। রাজনগর রু মনোজ কুমার সেটিঙ্গ রিপোর্ট, A1 ওড়িয়া।